नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आप को स्वागत करुच्ची भाग्य भविष्य लाइफ को। दर्शक बंधु, आप प्रश्न आपण मान समस्या उपरे आमर कार्यक्रम भाग्य भविष्य आपण मानक प्रश्न रोचे समस्या रोचे तेल स्क्रीन में फ्लाश हो नंबर में आपण आमको कल करूँ। कल करा बेले आपण आप सठिक जन्म तारीख, जन्म समय एवं जन्म स्थान कहतु। दर्शक बंधु, जमीक आपने जानते प्रत्येक दिन आम किसी विषय को लेकिन आलोचना करतमान समय रे शिक्षा वृत्ति चाकरी उपर आलोचना करपक्षा केमती रोचे शिक्षा को लेकिन बहुत भल सर्स अपरच्युनिटी केमती मिल पार बिजनेस आप चेषा करजनेस कौन कौन जग रोचे बिजनेस कौन विशेष जग रोचे जदि आप जगह बिजनेस बहुत भल जग रोचे तेल आपड़ बिजनेस करूँ। बिजनेस रे बहुत भल हाइट पाइबे, बिजनेस रे उत्तरोत्तर उन्नति करेंगे, जहाँ भी डिसीजन ने लाइफ रे बिजनेस पाई समय समय रे पॉजिटिव हो पार किंतु नेगेटिव जदि रोचे फिनान्स हाउस सेकंड हाउस तेल आपड़ स्ट्रगल करेंगे बिजनेस रे किसी ना कि लॉस हो जा संभावना रोक आपन को विशेषकर देखो लग्न के स्ट्रंग हो लग्नाधिपति केत स्ट्रंग रोचे आप जक जदि लग्नाधिपति केन्द्र त्रिकोण स्थान में पोजिशन रखुच्छे तेल आपड़ मेच्योर रे जहाँ भी डिसीजन ने पॉजिट हे आप कैरियर पर जदि लग्नाधिपति नेगेटिव अच्छी लग्नाधिपति बकरी अच्छी अस्त अच्छी आपड़ स्ट्रगल करेंगे प्रत्येक क्षेत्र में बिजनेस किंबा आपड़ जहाँ भी डिसीजन नौते बिजनेस फाइनेंशियल लॉस हो जा संभावना रपण को लग्न जो अस्त अच्छी बकरी अच्छी जड़े कलर जोड़ सहित कथा। हेलो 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 आज्ञा कहतु क्या विषय जानते कहतु पुओ को जन्म तारीख बालेश्वर कहते 15 December 2000 समय सब प्रकार परीक्षा सब नीट आईसीआर सब प्रकार अच्छा कौन लाइन ला ताको छाड़ीबा कौन करबा किछ डिसीजन कौन वर्तमान पढुची प्लस 2 कंप्लीट करची अरे ए कोचिंग नो लाइन नीट पाई आईसीआर ओईटी सब परीक्षा सब दो एग्जाम सब अच्छा अच्छा ठीक अच्छे क्या आपनकर सते कि बा आपन लग्न धनु लग्न लग्नाधिपति बृहस्पति आपको जातक जेहेतु सिक्स हाउस पोजिशन होती बकरी अवस्था शनि सहित कंजक्शन करनि बृहस्पति बकरी अवस्था सिक्स हाउस पोजिशन होती जेहेतु सिक्स हाउस स्ट्रगल हाउस सिक्स हाउस आपन को जहाँ भी परिश्रम कर लाइफ आपको आगक बढ़ापी विपरीत पिस्थित संघर्ष करके आप फ्यूचर में सक्सेस आप हाउस सिक्स हाउस नेगेटिव प्लानेटर इनफ्लुएंस रोचे जेहेतु राशि रोचे आपंकर कर्कट राशि आश्लेषा नक्षत्र कर्कट राशि 9/4 कर्कट राशि लॉर्ड चंद्र आप जातक जेहतु 8th हाउस पोजिशन होती अधिक स्ट्रगल करेंगे आपन किसी ना कि पाइबापी वर्तमान समय आप पढ़ापढ़ी करते कंपिटेटिव एग्जाम को लिखुंट विशेषकर देखा सिक्स हाउस लॉर्ड शुक्र सेकेंड हाउस पोजिशन होती मकर राशि बहुत पॉजिटिव रोचे विशेषकर देखो आपन को मेडिकल फील्ड पर बहुत बड़ा जग रोचे आपन को किंतु वर्तमान समय आप नेगेटिव चलती जेहेतु शुक्र में बृहस्पति चलती आग को बहुत बड़ा समय आसो आपन को 2022 मे परे परे 21 मे 2022 परे परे बहुत बड़ा समय आस मेडिकल आप इच्छा रखुच्च मेडिकल सक्सेस हो पारे आप जहाँ भी डिसीजन नौकरी पॉजिटिव नहीं पारे किंतु वर्तमान समय नेगेटिव चलती परिश्रम अधिका करिया को पड़ा आपन को फ्यूचर में पोजिशन पाइबापी फ्यूचर में कंपिटेटिव एग्जाम को क्राक करने गोटे प्रतिकार आप करूँ राइट हैंड लिटिल फिंगर गोटे पाना पिंधतु एजुकेशन फ्यूचर पर बहुत पॉजिटिव रोक ब्लैक कलर को टोटाल एवोड करूँ ग्रीन कलर येलो कलर व्हाइट कलर सिल्वर कलर को अधिका यूज करूँ बहुत भल फ्यूचर अच्छी सक्सेस हो पारे फ्यूचर में आप आउ जने कलर जुड़ी खोर्धार हेलो हेलो नमस्कार नमस्कार कौन तू कहाँ से मुझे विषय रे जाने को चाहूँ जी कौन तू झंग का चाहूँ चौदह जुलाई 1996 समय कौन तू दिन 11:58 जन्म स्थान कौन तू खोर्धा कौन जाने को चाहूँ चंती अपनो सर मैं तो किसी बर्तन से पीजी सारी जी अच्छा कौन से ता भविष्य तर किंतु कौन को विभाग रे कौन चाकरी करियो आ ता विभाग विषय जाने चाहूं जी अच्छा
କେମିଷ୍ଟ୍ରି ସାର୍ ପିଜି କରିଛି। ଆଚ୍ଛା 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 ଠିକ୍ ଅଛି ଆଜ୍ଞା, ଆପଣଙ୍କର ସେ ଦେଖିବା ଆପଣଙ୍କ ଲଗ୍ନ କନ୍ୟା ଲଗ୍ନ ଲଗ୍ନାଧିପତି ବୁଧ ଆପଣଙ୍କର ସ୍କୋପରେ ଯେହେତୁ ଇଲେଭେନ୍ଥ ହାଉସ୍ରେ ପୋଷଣ ହେଉଛି, ବୁଧ କର୍କଟ ରାଶିରେ ପୋଷଣ ହେଉଛି। ଆପଣଙ୍କ ରାଶି ରହୁଛି ମିଥୁନ ରାଶି, ଯେହେତୁ ଆପଣଙ୍କ ରାଶି ନକ୍ଷତ୍ର ହେଉଛି ଆଦ୍ରା ନକ୍ଷତ୍ର ମିଥୁନ ରାଶି 6/3। ମିଥୁନ ରାଶିରେ ଲର୍ଡ଼ ବୁଧ ଆପଣ ଜାତକରେ ଯେହେତୁ ଇଲେଭେନ୍ଥ ହାଉସ୍ରେ ପୋଜିସନ୍ ରଖୁଛି, ବହୁତ ଅଧିକା ଆପଣ ଡିଜାୟାର ରଖୁଛନ୍ତି ଲାଇଫ୍ରେ ଆଗକୁ ବଢ଼ିବା ପାଇଁ, କିନ୍ତୁ ଷ୍ଟ୍ରଗଲ୍ କରୁଛନ୍ତି, କିଛି ନା କିଛି ମାନସିକ ଅସ୍ଥିରତା ଲାଗିକି ରହୁଛି, ପ୍ରପର୍ଲି ଫୋକସ୍ କରିପାରୁନାହାନ୍ତି ଆପଣ। ଆପଣ ଅମାବାସ୍ୟା ପାଖାପାଖି ଜନ୍ମ ହୋଇଛନ୍ତି, ସେଥିପାଇଁ ମାନସିକ ଅସ୍ଥିରତା ଲାଗିକି ରହୁଛି, ହରିନେସ୍ ଆସିଯାଉଛି ଆପଣଙ୍କୁ, ପ୍ରପର୍ଲି ଡିସିସନ୍ ନେଇପାରୁନାହାନ୍ତି ଲାଇଫ୍ରେ। ବର୍ତ୍ତମାନ ସମୟ ଯଦି ଦେଖିବା ଆପଣଙ୍କର ବୃହସ୍ପତିରେ ରାହୁ ଚାଲିଛି, ଯେହେତୁ ବୃହସ୍ପତି ଆପଣ ଜାତକରେ 7th house ଲର୍ଡ଼ 4th house ପୋଜିସନ୍ ହେଉଛି, ବକ୍ରି ଅବସ୍ଥାରେ ନେଗେଟିଭ୍ ରହୁଛି, ବର୍ତ୍ତମାନ ସମୟ ଡିଲେ ରହୁଛି, ଯାହା ବି ପାଇବା ପାଇଁ ରିକ୍ୱାୟାରମେଣ୍ଟ ରଖୁଛନ୍ତି ପାଇପାରୁନାହାନ୍ତି, ଡିଲେ ହେଇଯାଉଛି ବର୍ତ୍ତମାନ ସମୟରେ। ବହୁତ ଭଲ ସର୍ଭିସ୍ର ଅପରଚୁନିଟି ମିଳିପାରିବ, କାହିଁକିନା 10th house ଲର୍ଡ଼ 11th house ଯେହେତୁ ପୋଜିସନ୍ ରଖୁଛି ଆପଣଙ୍କ ହରୋସ୍କୋପ୍ରେ, ବହୁତ ଭଲ ସର୍ଭିସ୍ର ଅପରଚୁନିଟି ଆପଣଙ୍କୁ ମିଳିବ ଆଗକୁ, ଯେଉଁଟାକି ଆପଣଙ୍କ ସମୟ ରହୁଛି, ଆପଣଙ୍କୁ ବହୁତ ଭଲ ସର୍ଭିସ୍ର ଅପରଚୁନିଟି ମିଳିପାରିବ। ବିଶେଷ କରି ଦେଖନ୍ତୁ 2022 ସେପ୍ଟେମ୍ବର ପରେ ପରେ 5 ସେପ୍ଟେମ୍ବର 2022 ପରେ ପରେ ବହୁତ ଭଲ ସର୍ଭିସ୍ ପାଇପାରିବେ ଆପଣ, କାହିଁକିନା 10th house ଲର୍ଡ଼ ବୁଧ 11th house ପୋଜିସନ୍ ନେଉଛି। ସର୍ଭିସ୍ର କାରକଗ୍ରହ ଶନି ଯେହେତୁ ଆପଣଙ୍କ ଜାତକରେ 7th house କେତୁ ସହିତ ଯୁକ୍ତ ଅଛି, ସର୍ଭିସ୍ରେ କିଛି ନା କିଛି ବିଳମ୍ବ ଆପଣଙ୍କୁ ହେବ, ଆଉ ବହୁତ ଭଲ ଆପଣଙ୍କୁ ସର୍ଭିସ୍ ମିଳିପାରିବ, କିନ୍ତୁ କିଛି ନା କିଛି ବିଳମ୍ବ, କିଛି ନା କିଛି ଅଧିକ ପରିଶ୍ରମ କଲା ପରେ ସର୍ଭିସ୍ ଆପଣ ପାଇପାରିବେ। ମ୍ୟାରେଜ୍ ପାଇଁ ପ୍ରଶ୍ନ ରହୁଛି 7th house ଫୋକସ୍ କରିବା, 7th house ଲର୍ଡ଼ ବୃହସ୍ପତି, 4th house ଯେହେତୁ ବକ୍ରି ଅଛି, 7th house ମ୍ୟାରେଜ୍ର ହାଉସ୍, 7th house ଲର୍ଡ଼ ବକ୍ରି ଅବସ୍ଥାରେ ଅଛି, ସେଥିପାଇଁ ମ୍ୟାରେଜ୍ରେ ଅହେତୁକ ବିଳମ୍ବ ହେବାର ସମ୍ଭାବନା ଅଧିକ ରହୁଛି ଆପଣଙ୍କୁ। 7th house ମଧ୍ୟ ଶନି କେତେର ଯୋଗ ରହୁଛି, କିଛି ନା କିଛି ନେଗେଟିଭ୍ ହେଉଛି, ମ୍ୟାରେଜ୍ରେ ବିଳମ୍ବ ହେବ ବର୍ତ୍ତମାନ ସମୟରେ। ବର୍ତ୍ତମାନ ସମୟ ଦେଖିବା ମ୍ୟାରେଜ୍ ପାଇଁ ବହୁତ ଭଲ ସମୟ ଆପଣଙ୍କୁ ଆସିବ 2022 ଡିସେମ୍ବର ପରେ ପରେ, 20 ଡିସେମ୍ବର 2022 ପରେ ପରେ ମ୍ୟାରେଜ୍ର ଯୋଗ ରହୁଛି, କିନ୍ତୁ କିଛି ନା କିଛି ନେଗେଟିଭ୍ ଯୋଗ ରହୁଛି ଆପଣଙ୍କ ଜାତକରେ। 7th house ଉପରେ ପାପଗ୍ରହଙ୍କର ପ୍ରଭାବ ରହୁଛି, 7th house ଶନି କେତୁର କଞ୍ଜକ୍ସନ୍ ହେଉଛି, ମଙ୍ଗଳ ମଧ୍ୟ ଆପଣଙ୍କ ଜାତକରେ 9th house ଶୁକ୍ର ସହିତ କଞ୍ଜକ୍ସନ୍ କରୁଛି, ଶନିର ପୂର୍ଣ୍ଣ ଦୃଷ୍ଟି ରହୁଛି ମଙ୍ଗଳ ଉପରେ, ସେଥିପାଇଁ ମ୍ୟାରେଜ୍ରେ ଅହେତୁକ ବିଳମ୍ବ ହେବାର ସମ୍ଭାବନା ରହୁଛି। ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ଚଣ୍ଡୀ ପୂଜା କରନ୍ତୁ, ବିଶେଷ କରି ଗୌରୀ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ। ହେ ଗୌରୀ ଶଙ୍କରାର୍ଦ୍ଧାଙ୍ଗୀ ଯଥାତ୍ତମ ଶଙ୍କର ପ୍ରିୟା ତଥା ମାମ କୁରୁ କଲ୍ୟାଣୀ କାନ୍ତା କାନ୍ତା ସୁଦୁର୍ଲଭାବ, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ ସପ୍ତସ୍ଥିତି ଚଣ୍ଡୀରେ, ଏବଂ ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗରରେ ହ୍ୱାଇଟ୍ ସେପାର ପିନ୍ଧନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ପାନା ପିନ୍ଧନ୍ତୁ। ଆପଣଙ୍କର ଫ୍ୟୁଚର ପାଇଁ, ଆପଣଙ୍କର ଜବ୍ ପାଇଁ, ମ୍ୟାରେଜ୍ ଲାଇଫ୍ ପାଇଁ ବହୁତ ଭଲ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭୋଏଡ଼ କରନ୍ତୁ, ଗ୍ରୀନ୍ କଲର୍, ୟେଲୋ କଲର୍, ହ୍ୱାଇଟ୍ କଲର୍କୁ ଅଧିକା ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର ଅଛି, ବହୁତ ଭଲ ରହିବ ମ୍ୟାରେଜ୍ ଲାଇଫ୍ ଆପଣଙ୍କର। ଆଉ ଜଣେ କଲର୍ ଜୁଡ଼ିଛନ୍ତି ଭୁବନେଶ୍ୱର, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ସାର୍ ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ ସାର? ମୋ ବଡ ଭାଇଙ୍କ ବିଷୟ ଜାଣିବା ଚାହୁଁଛି। କୁହନ୍ତୁ ଜନ୍ମ ତାରିଖ। ଜନ୍ମ ତାରିଖ ହେଲା 26 ଅଗଷ୍ଟ। 26 ଅଗଷ୍ଟ 1979। ସମୟ କୁହନ୍ତୁ। ସମୟ ହେଲା 9:21। ସକାଳେ କି ସନ୍ଧ୍ୟା? ରାତି 9:21। 9:21। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ କଟକ। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ତାଙ୍କର ଏଇନା ବିଜନେସ୍ ଭଲ ଚାଲୁନି, ଆଉ ଯୋଉ ବିଜନେସ୍ ପାଇଁ ସେ ବାହାରକୁ ଯାଇଥିଲେ ସେଠି ଏପର୍ଯ୍ୟନ୍ତ ଆସିପାରୁନାହାନ୍ତି, ଫସି ଯାଇଛନ୍ତି ଗୋଟେ କାମରେ। ଆଚ୍ଛା, ବିଜନେସ୍ ବାହାର ଘରଠୁ ବାହାର କରୁଛନ୍ତି? ଆଜ୍ଞା, ବିଜନେସ୍ ଘରଠୁ ବାହାର କରୁଛନ୍ତି? ହଁ ହଁ ସାର୍, ବାହାରେ କରୁଛନ୍ତି, ସେଥିପାଇଁ ସେଠି ଯାଇଥିଲେ, ସେଇ କାମରେ ଯାଇଥିଲେ, କିନ୍ତୁ ସେଠି ଆସିପାରୁନାହାନ୍ତି, କ'ଣ ଗୋଟେ କେସ୍ ହେଇଯାଇଛି। ଲଗ୍ନାଧିପତି ମଙ୍ଗଳ ଆପଣଙ୍କର ଯେହେତୁ 3rd house ପୋଷଣ ହେଉଛି, ଅଧିକ ପରିଶ୍ରମୀ ଅଛନ୍ତି ଆପଣ, ଅଧିକା ଏନର୍ଜେଟିକ୍ ଅଛନ୍ତି, ଜୀବନରେ ଅଧିକ ପରିଶ୍ରମ କଲା ପରେ ଆପଣ ସକ୍ସେସ୍ ପାଉଛନ୍ତି, କିନ୍ତୁ ଯାହା ବି ସକ୍ସେସ୍ ମିଳୁଛି ବହୁତ କମ୍ ଆକାରରେ ମିଳୁଛି। ଦେଖିବା ଆପଣଙ୍କର 10th house, ଆପଣଙ୍କର ବିଜନେସ୍ର ହାଉସ୍, ସର୍ଭିସ୍ର ହାଉସ୍, 10th house ଲର୍ଡ଼ ଶନି ଆପଣଙ୍କ ଜାତକରେ, ଯେହେତୁ 5th house ପୋଜିସନ୍ ହେଉଛି, ଶନି ରାହୁ ଶୁକ୍ର ସୂର୍ଯ୍ୟର କଞ୍ଜକ୍ସନ୍ ହେଉଛି, 4ଟା ପ୍ଲାନେଟ୍ର କଞ୍ଜକ୍ସନ୍ ହେଉଛି, ନେଗେଟିଭ୍ କଞ୍ଜକ୍ସନ୍ ହେଉଛି, ପ୍ରତ୍ୟେକ ସମୟରେ କିଛି ନା କିଛି ଷ୍ଟ୍ରଗଲ୍ ଆପଣ କରୁଛନ୍ତି, କିଛି ନା କିଛି ସମସ୍ୟା ଭିତରକୁ ଟାଣି ହେଇକି ଆସୁଛନ୍ତି। ବର୍ତ୍ତମାନ ସମୟ ଯଦି ଦେଖିବା ଶନି ଦଶା ଆରମ୍ଭ ହୋଇଛି, ଶନି ଯେହେତୁ 10th house ଲର୍ଡ଼, 11th house ଲର୍ଡ଼, 5th house ପୋଜିସନ୍ ହେଉଛି, ରାହୁ ଶୁକ୍ର ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି, ନେଗେଟିଭ୍ ରହୁଛି, କିଛି ନା କିଛି ସମସ୍ୟା ଭିତରକୁ ଆପଣ ଆସିଯିବେ, ନେଗେଟିଭ୍ ହୋଇଯିବ। ବର୍ତ୍ତମାନ ସମୟ ନେଗେଟିଭ୍ ଚାଲିଛି, ଆଗକୁ ବହୁତ ଭଲ ସମୟ ଆସିବ ଆପଣଙ୍କର 9 ଜାନୁଆରୀ 2022 ପରେ ପରେ।
ବହୁତ ଭଲ ସମୟ ଆସିବ, କିନ୍ତୁ ବର୍ତ୍ତମାନ ସମୟରେ କିଛି ନା କିଛି ବାଧା ଆସୁଛି, କିଛି ନା କିଛି ଇସ୍ୟୁ ଆସୁଛି ହେଲ୍ଥକୁ ନେଇକି, ଆପଣଙ୍କର କର୍ମକ୍ଷେତ୍ରକୁ ନେଇକି ଅଧିକା ସମସ୍ୟା କ୍ରିଏଟ୍ ହେଉଛି। ସେଥିପାଇଁ ଗୋଟେ ପ୍ରତିକାର କରନ୍ତୁ, ବର୍ତ୍ତମାନ ସମୟରେ ଗୋଟେ ଚଣ୍ଡୀ ପୂଜା କରନ୍ତୁ, ବିଶେଷ କରି ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ୍ ପ୍ରସାଦେନ ଭବିଷ୍ୟତି ନ ସଂଶୟ, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ ସପ୍ତସିଦ୍ଧି ଚଣ୍ଡୀରେ। ବହୁତ ଭଲ ଫ୍ୟୁଚର ରହିବ ଆପଣଙ୍କର, ଯାହା ବି ଷ୍ଟ୍ରଗଲ୍ କରୁଛନ୍ତି ଫ୍ୟୁଚର୍କୁ ନେଇକି ପାଇପାରିବେ ଆପଣ। ବର୍ତ୍ତମାନ ସମୟରେ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚକେରି ଚଢ଼ାନ୍ତୁ ଏବଂ ଆପଣଙ୍କ ନାମକ୍ଷେତ୍ରରେ ସତୀଷ୍ଠୀ ଧୂପ ଚଢ଼ାନ୍ତୁ। ବହୁତ ଭଲ ଫ୍ୟୁଚର ରହିବ, ଯାହା ବି ଷ୍ଟ୍ରଗଲ୍ କରୁଛନ୍ତି ଆପଣ ବହୁତ ଭଲ କରିପାରିବେ ଫ୍ୟୁଚର୍ରେ ଆପଣ। ଆଉ ଜଣେ କଲର୍ ଜଣିଛନ୍ତି କଟକରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହଁ ସାର୍ ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟରେ ଜାଣିବେ? ହଁ ଝିଅ ବିଷୟରେ ଜାଣିବାକୁ ଚାହୁଁଛି। କୁହନ୍ତୁ ଝିଅଙ୍କ ଜନ୍ମ ତାରିଖ। ଝିଅର ହେଉଛି December 26, 1994। 26 December, ସମୟ କୁହନ୍ତୁ। ସମୟ ହେଉଛି ରାତି 8:30। ଜନ୍ମସ୍ଥାନ କୁହନ୍ତୁ? ଯାଜପୁର, ଯାଜପୁର ବରି। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଝିଅର ଚାକିରି ଆଉ ମ୍ୟାରେଜ୍ ବିଷୟରେ ଜାଣିବା। କ'ଣ ପଢାପଢି କରୁଛନ୍ତି ଝିଅ? ଝିଅ MBBS କରୁଛି, ଏବେ ସେ ଇଣ୍ଟର୍ନସିପ୍ କରୁଛି। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି ଠିକ୍ ଅଛି। ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିବା ପାଇଁ ଚାହୁଁଛନ୍ତି? ଠିକ୍ ଅଛି ଠିକ୍ ଅଛି ଆଜ୍ଞା। ଆପଣଙ୍କର ସେ ଦେଖିବା ଆପଣଙ୍କ ଲଗ୍ନ କର୍କଟ ଲଗ୍ନ, ଲଗ୍ନାଧିପତି ଚନ୍ଦ୍ର ଆପଣଙ୍କ ହରସ୍କୋପରେ ଯେହେତୁ ଥାର୍ଡ ହାଉସ ପୋଷଣ ନେଉଛି, ଆପଣଙ୍କ ରାଶି କନ୍ୟା ରାଶି, ହସ୍ତା ନକ୍ଷତ୍ର କନ୍ୟା ରାଶି ରହୁଛି, 13/6 ରହୁଛି। କନ୍ୟା ରାଶିର ଲର୍ଡ ବୁଧ ଆପଣଙ୍କ ହରସ୍କୋପରେ 6th ହାଉସ ପୋଷଣ ନେଉଛି, ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ହେଉଛି ଆପଣଙ୍କ ଜାତକରେ, ବୁଧାଦିତ୍ୟ ଯୋଗ ଅଛି ଆପଣଙ୍କ ଜାତକରେ। ବହୁତ ଅନିଷ୍ଠ ଅଛନ୍ତି, ଟେକ୍ନିକାଲି ଷ୍ଟ୍ରଙ୍ଗ ଅଛନ୍ତି, ଅଧିକା ପରିଶ୍ରମ କରୁଛନ୍ତି ଲାଇଫ୍ରେ ପୋଜିସନ୍ ପାଇବା ପାଇଁ। ଲାଇଫ୍ରେ ଅଧିକା ପରିଶ୍ରମ କଲାପରେ ସକ୍ସେସ୍ ମିଳିପାରିବ। ବର୍ତ୍ତମାନ ସମୟ ଯଦି ଦେଖିବା ବୃହସ୍ପତି ଦଶା ଚାଲିଛି, ବୃହସ୍ପତି ଆପଣଙ୍କ ହରସ୍କୋପରେ ଯେହେତୁ 6th ହାଉସ ଲର୍ଡ ଭାଗ୍ୟସ୍ଥାନ ଲର୍ଡ, 5th ହାଉସରେ ପୋଷଣ ହେଉଛି, ବହୁତ ଷ୍ଟ୍ରଙ୍ଗ ଅଛି ଭାଗ୍ୟସ୍ଥାନକୁ ବୃହସ୍ପତିର ପୂର୍ଣ୍ଣ ଦୃଷ୍ଟି। ଭାଗ୍ୟର ଉନ୍ନତି ରହିବ, ଉତ୍ତରୋତ୍ତର ଉନ୍ନତି ଆପଣ କରିବେ, କିନ୍ତୁ କିଛି ନା କିଛି ଷ୍ଟ୍ରଗଲ୍ ଆପଣ କରୁଛନ୍ତି ପ୍ରତ୍ୟେକ କ୍ଷେତ୍ରରେ। ଷ୍ଟ୍ରଗଲ୍ କଲାପରେ ଆପଣ ଡେଭଲପ୍ କରୁଛନ୍ତି ଲାଇଫ୍ରେ। ବର୍ତ୍ତମାନ ସମୟ ଯଦି ଦେଖିବା ବୃହସ୍ପତିରେ, ବୃହସ୍ପତିରେ ଶନି ଚାଲିଛି, ଶନି ଆପଣ ଜାତକରେ ଯେହେତୁ 7th ଏବଂ 8th ହାଉସ ଲର୍ଡ, 8th ହାଉସରେ ପୋଷଣ ହେଉଛି, କିଛି ନା କିଛି ନେଗେଟିଭ୍ ରହୁଛି, ହେଲ୍ଥକୁ ନେଇକି କିଛି ନା କିଛି ପ୍ରୋବ୍ଲେମ୍ ପ୍ରତ୍ୟେକ ସମୟ ଲାଗିକି ରହୁଛି, ସମସ୍ୟା କ୍ରିଏଟ୍ ହେଉଛି, ଆଗକୁ ବଢ଼ିବା ପାଇଁ କିଛି ନା କିଛି ଡିଲେ ରହୁଛି, ବିଳମ୍ବ ହୋଇଯାଉଛି ଆପଣଙ୍କ ପାଇଁ। ବର୍ତ୍ତମାନ ସମୟରେ ବହୁତ ଭଲ ସର୍ଭିସ୍ ଅପରଚୁନିଟି ମିଳିପାରିବ ଆପଣଙ୍କୁ। ଦେଖନ୍ତୁ 2022 ଜାନୁଆରୀ ପରେ ପରେ, 20 ଜାନୁଆରୀ 2022 ପରେ ପରେ ବହୁତ ଭଲ ରହୁଛି ସର୍ଭିସ୍ର ଅପରଚୁନିଟି, ବହୁତ ଭଲ ସର୍ଭିସ୍ ଆପଣ କରିପାରିବେ। କାହିଁକିନା ଗଭର୍ଣ୍ଣମେଣ୍ଟ ସର୍ଭିସ୍ର କାରାଗ୍ରହ ସୂର୍ଯ୍ୟ ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ ଅଛି, ବହୁତ ଭଲ ରହିବ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇବା ପାଇଁ। ବହୁତ ଭଲ ଯୋଗ ରହୁଛି ଆପଣଙ୍କ ଜାତକରେ, ସୂର୍ଯ୍ୟପୁତ୍ର କଞ୍ଜକ୍ସନ୍ ବହୁତ ଭଲ ରହୁଛି, ଜବ୍ କ୍ୟାରିୟର୍ ମଧ୍ୟ ବହୁତ ଭଲ ପୋଜିସନ୍ ଆପଣ ପାଇପାରିବେ। ମ୍ୟାରେଜ୍ ପାଇଁ ପ୍ରଶ୍ନ ହେଉଛି ଆପଣଙ୍କର 7th ହାଉସକୁ ଫୋକସ୍ କରିବା, 7th ହାଉସ ଲର୍ଡ ଶନି, 8th ହାଉସର ପୋଜିସନ୍ ହେଉଛି ଶନି ବିବାହ କାରକ ଗ୍ରହ ବୃହସ୍ପତି ଉପରେ ପୂର୍ଣ୍ଣ ଦୃଷ୍ଟି ରଖୁଛି, ସେଥିପାଇଁ ବିବାହରେ କିଛି ବିଳମ୍ବ ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ସମୟ ଯଦି ଦେଖିବା ବିବାହ ପାଇଁ ବହୁତ ଭଲ ସମୟ ଆପଣଙ୍କୁ ଆସିବ 2022 ଜୁନ୍ ପରେ ପରେ, 25 ଜୁନ୍ 2022 ପରେ ପରେ ବିବାହ ଯୋଗ ରହୁଛି ଆପଣଙ୍କୁ। 7th ହାଉସରେ ଶନିର ପ୍ରଭାବ ରହୁଛି, ଯେହେତୁ ବିଳମ୍ବର କାରାଗ୍ରହ ମାନ୍ଦି କାରାଗ୍ରହ ଶନି ବିବାହରେ କିଛି ନା କିଛି ବିଳମ୍ବ ରଖୁଛି, ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ। ବର୍ତ୍ତମାନ ସମୟରେ ଆପଣ ଚଣ୍ଡୀ ପୂଜା କରନ୍ତୁ, ଚଣ୍ଡୀ ପୂଜାରେ ବିଶେଷ କରି କାତ୍ୟାୟନୀ ମହାମାୟେ ମହାଯୋଗୀ ନ୍ୟଧୀଶ୍ୱରୀ ନନ୍ଦଗୋପୀ ସୁତମ ଦେବୀ ପତିଙ୍ଗମେ ଗୁରୁତେ ନେବ, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ ସପ୍ତସିଦ୍ଧି ଚଣ୍ଡୀରେ। ଶନିଙ୍କ ବିଶେଷ ଉପଚାର ପୂଜା କରନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ ୟେଲୋ ସାଫାୟର୍ ପିନ୍ଧନ୍ତୁ। ଆପଣଙ୍କ ଫ୍ୟୁଚର ପାଇଁ, ଆପଣଙ୍କ ସର୍ଭିସ୍ ପାଇଁ, ମ୍ୟାରେଜ୍ ଲାଇଫ୍ ପାଇଁ ବହୁତ ପଜିଟିଭ୍ ରହିବ। ଆଉ ଜଣେ କଲେଜ ଜଣିଛନ୍ତି କଟକରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ? କୁହନ୍ତୁ ଭାଇଙ୍କ ଜନ୍ମ ତାରିଖ। 27 ଜୁଲାଇ 1999। ସମୟ କୁହନ୍ତୁ। ରାତି 9:30। ଜନ୍ମସ୍ଥାନ କୁହନ୍ତୁ। ଯାଜପୁର। କ'ଣ ଜାଣିବାକୁ ଚାହୁଁଛନ୍ତି ଭାଇଙ୍କ ବିଷୟରେ ଆପଣ? ମେକାନିକାଲ ଡିପ୍ଲୋମା, ମେକାନିକାଲରେ ଡିପ୍ଲୋମା କରିଛି, ତାପରେ ସେ ଗୋଟେ ପ୍ରାଇଭେଟ କମ୍ପାନୀରେ ଅଛି, ତାର ଗଭର୍ଣ୍ଣମେଣ୍ଟ ସର୍ଭିସ ଯୋଗ ଅଛି କି ନାହିଁ, ଆଉ ଫ୍ୟୁଚର କ'ଣ କେମିତି ଅଛି ଟିକେ ଜାଣିବାକୁ ଚାହୁଁଛି। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା ଆପଣଙ୍କ ଲଗ୍ନ ମୀନ ଲଗ୍ନ, ଲଗ୍ନାଧିପତି ବୃହସ୍ପତି ଆପଣଙ୍କ ହରସ୍କୋପରେ ଯେହେତୁ 2nd ହାଉସର ପୋଷଣ ହେଉଛି, ବୃହସ୍ପତି ଶନିର କଞ୍ଜକ୍ସନ୍ ହେଉଛି ଆପଣଙ୍କ ଜାତକରେ, ଯେହେତୁ ଶନି ବୃହସ୍ପତିରେ କଞ୍ଜକ୍ସନ୍ ହେଉଛି, ବିକଲ ଯୋଗକୁ କ୍ରିଏଟ୍ କରୁଛି, ଅଧିକା ପରିଶ୍ରମ କରିବେ ଲାଇଫ୍ରେ।
फिनान्स को नहीं कि एवं आपको जॉब को नहीं कि जहाँ भी जॉब आपन करुछंती अधिका संघर्ष करुछंती अधिका परिश्रम करुछंती किंतु परिश्रम कला परे मध्य रिक्वायरमेंट फुलफिल होना ही अधिका आपको स्ट्रगल करुछंती। वर्तमान समय रे राहु रे राहु चलचे वर्तमान समय आपन को जेतु 5th हाउस रे राहु सूर्य बुधर कंजक्शन होची सूर्य ग्रहण रहुची आप जातक रे पोजीशन पाया पई आपको बहुत बल सर्विस पाया पई स्ट्रगल करुछंती। प्रत्येक समय रे आपन को प्रश्न रहुची गवर्नमेंट सर्विस पाया पई गवर्नमेंट सर्विस काराग्रह सूर्य लग्न कुंडली रे राहु सहित युक्त अच्छी सूर्य ग्रहण क्रिएट होची नवांश रे सूर्य नीच अवस्था रे शनि सहित कंजक्शन करुची सूर्य शनि रे कंजक्शन गवर्नमेंट सर्विस पै नेगेटिव होची किंतु सर्विस रे अपॉर्चुनिटी रहुची बहुत भल सर्विस आपण पाई परिबे। शनि आपन जातक रे उच्च जेतु रहुची सर्विस रे काराग्रह आपक राशि मध्य मकर राशि लॉर्ड शनि आपन जातक रे जेतु उच्च अच्छी नवांश रे बहुत भल सर्विस लाइफ रे आपन को मिल परिबो सर्विस रे अधिक परिश्रम करिवे परिश्रम कला परे आपन सक्सेस हे परिवे। वर्तमान समय देखिबा सर्विस रे बहुत बल समय आछी आपन को आगो को आछी आपन को 2022 मार्च परे परे 20 मार्च 2022 परे परे बहुत बल समय आछी बहुत बल सर्विस रो अपॉर्चुनिटी रहबो सर्विस रे मध्य बहुत बल पोजीशन आपन पाई परिवे फाइनेंशियल ग्रोथ मिली परिबा आपन किंतु बहुत समय आपन को कन्फ्यूजन रहूची कन्फ्यूज होचंती प्रॉपर डिसीजन नै परुनांती मानसिक अस्थिरता लगिक रोचे येस नो कम्बिनेसन प्रत्येक समय मन भितर रोचे से आप कन्फ्यूजन किसी ना कि डिसीजन नहीं जाऊँगी अपॉर्चुनिटी आसुच्चु अपॉर्चुनिटी लाभ आप उठे पार ना से गोटे प्रतिकार आप करूँ राइट हैंड रो लिटिल फिंगर गोटे बल पिंतु मानसिक अस्थिरता सर्विस फ्यूचर पर राइट हैंड रो इंडेक्स फिंगर येलो सफेर पिंतु आप सर्विस कैरियर आप फ्यूचर बहुत पॉजिटिव रहा है। आउ जने कॉल जुड़ी बालेश्वर तांग सहित कथा पा हेलो हाँ नमस्कार सर नमस्कार कौन तो काव्य से जाने हाँ मो पुओ विषय जाने चाहूँ थी मैरिज विषय रे कौन तो पुओ को जन्म तारीख सर 11/10/1996 डेट ऑफ बर्थ 11 अक्टूबर 1996 समय कौन तो संध्या 6:45 जन्म स्थान कौन तो बालेश्वर कौन जाने चाहूँ थी आप ये तंग मैरिज विषय रे लॉन मैरिज ना अरेंज मैरिज और जॉब जॉब से करी के रिसेंट अच्छा अच्छा हां फिर मैरिज तो अरेंज होगा ना लॉब होगा सेटा करता अच्छा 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 ठीक है अच्छा हम उसको ठीक है ठीक अच्छे आज्ञा आपंकर सत्य कि बाप लग्न मेष लग्न लग्नाधिपति मंगल आपंकर जेहतु 4th हाउस पोजिशन नौचे नीच अवस्था लग्नाधिपति आपड़ निजे लाइफ में जहाँ भी डिसीजन नौकरी से देखा जाए लग्नाधिपति जदि आप जतक नीच अवस्था रोचे अधिक स्ट्रगल करेंगे लाइफ में एचिवमेंट पाइबापी जेहतु लग्नाधिपति मंगल लग्न कुंडली में नीच अवस्था रोचे नवांश रे कुंभ राशि पोजिशन रोचे शनि आपंकरोप जेहतु 10th हाउस लॉर्ड 12th हाउस बकरी अवस्था रोचे केतु सहित कंजक्शन करुचे लाइफ रे किसी डिसीजन आप नहीं जाऊँगी नेगेटिव डिसीजन जोटा कि आग को जाकि स्ट्रगल करने को पड़ो आपन को वर्तमान समय देखा राहुल बुधर बृहस्पति चलती मेरेज पर प्रश्न रोचे आपंकर 7th हाउस को फोकस करवा 5th हाउस को फोकस करवा लव मेरेज विषय प्रश्न रोचे 5th हाउस लॉर्ड सूर्य 6th हाउस पोजिशन रोचे सूर्य राहु चंद्र बुधर कंजक्शन रोचे लव मेरेज अधिक संघर्ष रोचे लव मेरेज स्ट्रगल रोचे किंतु स्ट्रगल कला लव मैरिज हम किंतु लाइफ रे मैरिज लाइफ रे किसी ना किसी समस्या क्रिएट हम आपको 7th हाउस लॉर्ड जेहेतु आप शुक्र 5th हाउस पोजिशन हो चंद्र राहु सूर्य कंजक्शन हो मानसिक अस्थिरता जो आप डिसीजन जो आप डिसीजन ने मैरिज लाइफ आप लव मैरिज करेंगे किंतु लव मैरिज में किसी ना किसी समस्या आसो मन मोटा क्रिएट हम आपको से गोटे प्रतिकार आप करूँ वर्तमान समय रुद्राभिषेक करूँ रुद्राभिषेक करके आपण विशेषकर सर्वबाधा प्रशमन्नम त्रैलोक्ये साखिलेश्वरी एवमेव दया कार्यम मस्मद बैरि विनाशनम ए मंत्र को संपूर्ण संपूर्ण करंतु अष्टाध्यायी जहाँ भी चाहते रिक्वायरमेंट रखुंट पाइबापर बहुत भल मेरेज जग रोच आपण को 2022 मे 31 मे 2022 मेरेज जग रोच किंतु लव विथ अरेंज मेरेज हमारे जग रोच किंतु अधिका स्ट्रगल अधिका समर्स समस्या क्रिएट होगा मैरिज करेंगे मैरिज लाइफ में किसी ना किसी समस्या आसो से गोटे प्रतिकार आप करूँ राइट हैंड रो मिडिल फिंगर व्हाइट सेपर पिंतु आपको मैरिज लाइफ में आपको दाम्पत्य सुखपी बहुत पॉजिटिव रोक बहुत समय किसी ना कि डिसीजन नहीं जाऊँगी नेगेटिव डिसीजन नहीं जाऊँगला आप चिंता करपाई राइट हैंड रो लिटिल फिंगर मून स्टोन पिंतु मानसिक स्थिरता बहुत भल फ्यूचर पर बहुत पॉजिटिव रोक आप फ्यूचर आउ जने कला जुड़ी केन्द्रापड़ा तंग सहित कथा हबा हेलो नमस्कार नमस्कार कौन तो काव्य से जानबे
କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। ଏକ ନଭେମ୍ବର 1986। ଆଚ୍ଛା 1986। ସମୟ କୁହନ୍ତୁ, ଜନ୍ମ ସମୟ। ଜନ୍ମ ସମୟ ସାର୍ ଭୋର 4-4:30 ମଧ୍ୟରେ। ସକାଳେ କେତେ? 1 ହବ। ଆଚ୍ଛା ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ସାର୍ ରାଜକନିକା କେନ୍ଦ୍ରାପଡ଼ା। ଆଚ୍ଛା କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ସାର୍ ମୁଁ ପ୍ରାଇଭେଟଲି ଜବ୍ ଯେତେବେଳେ କରିଥିଲି ସେତେବେଳେ ମୋ ପଛରେ ସମସ୍ତେ ହିଁ ଲାଗି ରହୁଥିଲେ, ଏମିତି ନିଜ ଉପର ଅଫିସର ଠୁ କାହାରି ସହିତ ମୋର ଭଲ ପଡ଼ୁନଥିଲା। ଛାଡ଼ିକି ଏବେ ଗଭର୍ଣ୍ଣମେଣ୍ଟରେ କରିଛି, ଗଭର୍ଣ୍ଣମେଣ୍ଟରେ ବି ସେମ୍ ଅବସ୍ଥା, ସବୁବେଳେ ମାନେ ଉପର ଅଫିସର ହଉ କିମ୍ବା ସାଙ୍ଗ କ'ଣ ସର୍ଭିସ କରୁଛନ୍ତି ଆପଣ ଗଭର୍ଣ୍ଣମେଣ୍ଟରେ? ସାର୍ ମୁଁ ଅଛି ରେଭିନ୍ୟୁ ଡିପାର୍ଟମେଣ୍ଟରେ। ଆଚ୍ଛା ଆଚ୍ଛା ଠିକ ଅଛି ଆଜ୍ଞା, ଆପଣଙ୍କର ସହ ଦେଖିବା ଭବିଷ୍ୟତ କ'ଣ କେମିତି ରହିବ ସାର୍, ଆଉ ପ୍ରମୋସନ୍ କେବେ ହବ ସାର୍। ଠିକ ଅଛି ଆଜ୍ଞା, ଆପଣଙ୍କର ସହ ଦେଖିବା ଯାହା ବି ପ୍ରଶ୍ନ ହେଉଛି ଆପଣଙ୍କର ଲଗ୍ନ, ଆପଣଙ୍କର କନ୍ୟା ଲଗ୍ନ, କନ୍ୟା ରାଶି ମଧ୍ୟ। ଲଗ୍ନାଧିପତି ରାଶି ଅଧିପତି ବୁଧ ଆପଣଙ୍କର ସ୍କୋପରେ ଯେହେତୁ ଥାର୍ଡ ହାଉସ୍ରେ ପୋଜିସନ୍ ରହୁଛି, ଶନି ବୁଧର କଞ୍ଜକ୍ସନ୍ ହେଉଛି, ଶନି ଆପଣଙ୍କ ବିଚାରରେ ବୁଧ ସହିତ କଞ୍ଜକ୍ସନ୍ ହେଉଛି, ନେଗେଟିଭ୍ କଞ୍ଜକ୍ସନ୍ ହେଉଛି ଆପଣଙ୍କ। ଯାହା ବି ଡିସିସନ୍ ନେଉଛନ୍ତି ଲାଇଫ୍ରେ, ଯାହା ବି ପାଇବାକୁ ଚାହୁଁଛନ୍ତି, ରିକ୍ୱାୟାରମେଣ୍ଟ ରଖୁଛନ୍ତି, ପାଇପାରୁନାହାନ୍ତି, ଅଧିକା ଟାର୍ଗେଟ୍, ଅଧିକା ସମସ୍ୟା କ୍ରିଏଟ୍ ହେଉଛି ଆପଣଙ୍କୁ ସର୍ଭିସ୍ରେ। ଯେହେତୁ ଲଗ୍ନରେ ଚନ୍ଦ୍ରକେତୁର କଞ୍ଜକ୍ସନ୍ ହେଉଛି, କିଛି ନା କିଛି ଇନ୍ସିକ୍ୟୁରିଟି ଫିଲ୍ ହେଉଛି ଆପଣଙ୍କୁ, ଅଧିକା ରହୁଛି, କିଛି ନା କିଛି ଫିୟର୍ନେସ୍ ଆପଣଙ୍କ ମନ ଭିତରେ ପ୍ରତ୍ୟେକ ସମୟ ଲାଗିକି ରହୁଛି, ଡିଟାଚମେଣ୍ଟ ଆସିଯାଉଛି। ଆପଣ ଯାହା ବି ସର୍ଭିସ୍ କରୁଛନ୍ତି, ସର୍ଭିସ୍ରେ ଆପଣଙ୍କୁ ଫୋକସ୍ ରହୁନାହିଁ, ଅଧିକା ପରିଶ୍ରମ କରୁଛନ୍ତି ଆପଣ, କିଛି ନା କିଛି ମାନସିକ ଅସ୍ଥିରତା ଲାଗିକି ରହୁଛି, ପ୍ରତ୍ୟେକ ସମୟରେ ଆପଣ ଚିନ୍ତା କରୁଛନ୍ତି, ଆପଣଙ୍କ ଗୁପ୍ତ ସତ୍ତ୍ୱ ବୃଦ୍ଧି ହେଉଛନ୍ତି। ଯେହେତୁ କର୍ମକ୍ଷେତ୍ରରେ 6th ହାଉସ୍ର ଲର୍ଡ଼ ଆପଣଙ୍କ ଶନି 3rd ହାଉସ୍ରେ ବିଚାରରାଶିରେ ପୋଷଣ ହେଉଛି, କର୍ମକ୍ଷେତ୍ରରେ ଅଧିକା ସତ୍ର ରହୁଛନ୍ତି, ଆପଣଙ୍କୁ ନେଗେଟିଭ୍ ହେଉଛି, ସମସ୍ୟା କ୍ରିଏଟ୍ ହେଉଛି, ଷ୍ଟ୍ରଗଲ୍ କରୁଛନ୍ତି, ଟାର୍ଗେଟ୍ ଅଧିକା ମିଳୁଛି, ପ୍ରତ୍ୟେକ ସମୟରେ କିଛି ନା କିଛି ଇସ୍ୟୁ କ୍ରିଏଟ୍ ହେଉଛି ଆପଣଙ୍କୁ। ଯେହେତୁ ଚନ୍ଦ୍ରକ୍ଷେତ୍ର କଞ୍ଜକ୍ସନ୍ ଆପଣଙ୍କୁ ପ୍ରପର୍ଲି ଡିସିସନ୍ ନେବା ପାଇଁ କିଛି ନା କିଛି କନ୍ଫ୍ୟୁଜନ୍ କ୍ରିଏଟ୍ କରୁଛି, ପ୍ରପର୍ଲି ଡିସିସନ୍ ନେଇପାରୁନାହାନ୍ତି, କନ୍ଫ୍ୟୁଜନ୍ କ୍ରିଏଟ୍ ହେଉଛି, କରିବି କି କରିବିନି, ଇଏସ୍ ନୋର କମ୍ବିନେସନ୍ ଅଧିକା ରହୁଛି ଆପଣଙ୍କ ମନ ଭିତରେ। ଦେଖିବା ବର୍ତ୍ତମାନ ସମୟ ଚାଲିଛି ଆପଣଙ୍କର ବୃହସ୍ପତିରେ ଚନ୍ଦ୍ର, ବୃହସ୍ପତି ଯେହେତୁ ଆପଣଙ୍କର 7th ହାଉସ୍ ଲର୍ଡ଼, 4th ହାଉସ୍ ଲର୍ଡ଼, 6th ହାଉସ୍ରେ ବକ୍ରି ଅଛି, ସେଥିପାଇଁ ଆପଣ ଷ୍ଟ୍ରଗଲ୍ କରୁଛନ୍ତି। ଚନ୍ଦ୍ର ମଧ୍ୟ ଆପଣଙ୍କ ଜାତକରେ ଯେହେତୁ କେତୁ ସହିତ କଞ୍ଜକ୍ସନ୍ କରୁଛି, ନେଗେଟିଭ୍ ଅଛି। ଯାହା ବି ଆପଣଙ୍କୁ ପ୍ରମୋସନ୍ ମିଳିବାର ଅଛି 2022 ମେ ପରେ ପରେ, 25 ମେ 2022 ପରେ ପରେ ପ୍ରମୋସନ୍ ମିଳିବ, କିନ୍ତୁ ବର୍ତ୍ତମାନ ସମୟରେ ଅଧିକା ଷ୍ଟ୍ରେସ୍ ଭରା ରହିବ, ମାନସିକ ଅସ୍ଥିରତା ଲାଗିକି ରହିବ, ଡିପ୍ରେସନ୍ର ଶିକାର ହେଉଛନ୍ତି ଆପଣ। ଚନ୍ଦ୍ରକେତୁର କଞ୍ଜକ୍ସନ୍ ଡିପ୍ରେସନ୍ର ଶିକାର କରୁଛି ଆପଣଙ୍କୁ, ପ୍ରପର୍ଲି ଡିସିସନ୍ ନେଇପାରୁନାହାନ୍ତି ଲାଇଫ୍ରେ, ସେଥିପାଇଁ ପୁରା ପ୍ରତିକାର କରନ୍ତୁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପଲ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ ଏବଂ ପ୍ରପର୍ଲି ଡିସିସନ୍ ନେବା ପାଇଁ ବହୁତ ପଜିଟିଭ୍ ରହିବ। ଏବଂ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚାକେ ଚଢ଼ାନ୍ତୁ ଆପଣଙ୍କ ନାମକତରେ, ଏବଂ 27 ଦେବ ଆପଣଙ୍କ ନାମକତ ଚଢ଼ାନ୍ତୁ, ବହୁତ ଭଲ ଫ୍ୟୁଚର୍ ରହିବ ଆପଣଙ୍କର, ବହୁତ ଭଲ ସର୍ଭିସ୍ କ୍ୟାରିୟର୍ କରିପାରିବେ ଆପଣ। ଆପଣ ଶନିଙ୍କ ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ, ଓଂ ଖାଂ ଖିଂ ଖୁଂ ସ ଶନିଶ୍ଚର ନାମକୁ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍କୁ ଅଧିକା ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ଯାହା ବି ଚାହୁଁଛନ୍ତି ଫ୍ୟୁଚର୍କୁ ନେଇକି ପାଇପାରିବେ ଆପଣ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ବିଶେଷ କରି ଦେଖୁଛନ୍ତି ଆପଣଙ୍କ ହରୋସ୍କୋପ୍ରେ, ବିଶେଷ ଯୋଗ ଦେଖୁଛନ୍ତି, ଆପଣ ସର୍ଭିସ୍ କରିବା ପାଇଁ ଇଚ୍ଛା ରଖୁଛନ୍ତି, ବହୁ ସମୟରେ ସର୍ଭିସ୍ କରୁଛନ୍ତି, ସର୍ଭିସ୍ରେ କିଛି ନା କିଛି ଆପଣ ଷ୍ଟ୍ରଗଲ୍ କଲା ପରେ ଆପଣ ଚେଷ୍ଟା କରୁଛନ୍ତି ବିଜନେସ୍ କରିବା ପାଇଁ, କିନ୍ତୁ ଦେଖନ୍ତୁ ଜାତକରେ କ'ଣ ରହୁଛି, ସର୍ଭିସ୍ ଆପଣଙ୍କୁ କରିବା ପାଇଁ ବହୁତ ଭଲ ରହିବ କିମ୍ବା ବିଜନେସ୍ କରିବେ, ସେଥିପାଇଁ ଦେଖନ୍ତୁ ସର୍ଭିସ୍ ପାଇଁ ଲଗ୍ନ କେତେ ଷ୍ଟ୍ରଙ୍ଗ୍ ଅଛି। ଲଗ୍ନ ବିଶେଷ କରି ଦେଖୁଛନ୍ତି, କର୍କଟ ଲଗ୍ନ, ସିଂହ ଲଗ୍ନ, ମକର ଲଗ୍ନ, କୁମ୍ଭ ଲଗ୍ନ ଏବଂ ତୁଳା ଲଗ୍ନ ଯଦି ରହୁଛି, ଲଗ୍ନାଧିପତି ଯଦି ଷ୍ଟ୍ରଙ୍ଗ୍ ଅଛି ଆପଣ ଜାତକରେ, ତାହେଲେ ସର୍ଭିସ୍ ପାଇଁ ଆପଣ ଇଚ୍ଛା ରଖନ୍ତୁ। ସୂର୍ଯ୍ୟ ସର୍ଭିସ୍ର କାରକଗ୍ରହ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ର କାରକଗ୍ରହ, ଶନି ସର୍ଭିସ୍ର କାରକଗ୍ରହ ଯଦି ଜାତକରେ ଷ୍ଟ୍ରଙ୍ଗ୍ ଅଛି, ତାହେଲେ ସର୍ଭିସ୍ ପାଇଁ ଆପଣ ଷ୍ଟେପ୍ ନିଅନ୍ତୁ, ସର୍ଭିସ୍ ପାଇଁ ଆପଣ ଡିସିସନ୍ ନିଅନ୍ତୁ, ବହୁତ ପଜିଟିଭ୍ ରହିବ। ଯଦି 10th ହାଉସ୍ ଷ୍ଟ୍ରଙ୍ଗ୍ ଅଛି, ତାହେଲେ ପ୍ରତ୍ୟେକ ସମୟରେ ସର୍ଭିସ୍ ପାଇଁ ଆପଣ ଇଚ୍ଛା ରଖନ୍ତୁ। ଯଦି ବର୍ତ୍ତମାନ ସମୟରେ ଷ୍ଟ୍ରଗଲ୍ ହେଉଛି, ଆଗକୁ ବହୁତ ଭଲ ଆସିବ, କିନ୍ତୁ ଯଦି ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ଆପଣ ଡିସିସନ୍ ନିଅନ୍ତୁନି ବିଜନେସ୍ ପାଇଁ। ଯଦି ଆପଣଙ୍କ ଲଗ୍ନ ଷ୍ଟ୍ରଙ୍ଗ୍ ଅଛି, 10th ହାଉସ୍ ଷ୍ଟ୍ରଙ୍ଗ୍ ଅଛି, ଶନି ସୂର୍ଯ୍ୟ ଷ୍ଟ୍ରଙ୍ଗ୍ ଅଛି, ତାହେଲେ ସର୍ଭିସ୍ରେ ଆପଣ ଉତ୍ତରତର ଉନ୍ନତି କରିବେ, ସର୍ଭିସ୍ରେ ଆପଣ ଫୋକସ୍ କରନ୍ତୁ। ଯଦି ଆପଣ ଜାତକରେ ଲଗ୍ନ ରହୁଛି ମିଥୁନ ଲଗ୍ନ, କନ୍ୟା ଲଗ୍ନ, ଧନୁ ଲଗ୍ନ ଏବଂ ମୀନ ଲଗ୍ନ ରହୁଛି, ଲଗ୍ନାଧିପତି ଷ୍ଟ୍ରଙ୍ଗ୍ ଅଛି ଏବଂ ବିଜନେସ୍ର କାରକଗ୍ରହ ବୁଧ ଷ୍ଟ୍ରଙ୍ଗ୍ ଅଛି, ସେକେଣ୍ଡ ହାଉସ୍ ଫିନାନ୍ସ ହାଉସ୍, ଯାହା ବି ଫିନାନ୍ସ ଇନଭେଷ୍ଟ କରିବେ ଆପଣ, ଦେଖନ୍ତୁ ସେକେଣ୍ଡ ହାଉସ୍ କେତେ ଷ୍ଟ୍ରଙ୍ଗ୍ ଅଛି, 7th ହାଉସ୍ ବିଜନେସ୍ ହାଉସ୍, ଯଦି 7th ହାଉସ୍ ଷ୍ଟ୍ରଙ୍ଗ୍ ଅଛି, 2nd ହାଉସ୍ ଷ୍ଟ୍ରଙ୍ଗ୍ ଅଛି, ବିଜନେସ୍ର କାରକଗ୍ରହ କମ୍ୟୁନିକେସନ୍ର କାରକଗ୍ରହ ବୁଧ ଯଦି ଷ୍ଟ୍ରଙ୍ଗ୍ ଅଛି, ତାହେଲେ ଆପଣ ବିଜନେସ୍ କରନ୍ତୁ, କିନ୍ତୁ ଦେଖନ୍ତୁ କ'ଣ ସମୟ ଚାଲିଛି। ଯଦି ବିଜନେସ୍ କରିବାର ସମୟ ଚାଲିଛି,
ତାହେଲେ ଆପଣ ଡିସିସନ୍ ନିଅନ୍ତୁ, ଆପଣ ଷ୍ଟେପ୍ ନିଅନ୍ତୁ, ବହୁତ ପଜିଟିଭ୍ ରହିବ। ଯଦି ନେଗେଟିଭ୍ ସମୟ ଚାଲିଛି, ବିଜନେସ୍ କରିବାର ସମୟ ନାହିଁ, ନେଗେଟିଭ୍ ପ୍ଲାନେଟ୍ର ଦଶ ଚାଲିଛି, ତାହେଲେ ଆପଣ ଷ୍ଟ୍ରଗଲ୍ କରିବେ, କିଛି ନା କିଛି ଫିନାନ୍ସିଆଲ୍ ଲସ୍ ହୋଇଯିବ ଆପଣଙ୍କୁ, ନେଗେଟିଭ୍ ହେବ। ସେଥିପାଇଁ ଦେଖନ୍ତୁ ବିଶେଷ କରି କ'ଣ ଯୋଗ ରହୁଛି, ବିଜନେସ୍ରେ ଫୋକସ୍ କରିବେ କିମ୍ବା ଜବ୍ରେ ଆପଣ ଆପଣ ଯାହା ବି ଟ୍ରାଏ କରୁଛନ୍ତି ସକ୍ସେସ୍ ହେବେ। ସେଥିପାଇଁ ଦେଖନ୍ତୁ ସର୍ଭିସ୍ ପାଇଁ ବିଶେଷ କରି ସର୍ଭିସ୍ର କାରକ୍ରମ ଯଦି ଷ୍ଟ୍ରଙ୍ଗ୍ ଅଛି ଆପଣ ଷ୍ଟେପ୍ ନିଅନ୍ତୁ ସର୍ଭିସ୍ କରିବା ପାଇଁ। ଯଦି ବିଜନେସ୍ର କାରକ୍ରମ ବୁଧ ଷ୍ଟ୍ରଙ୍ଗ୍ ଅଛି ତାହେଲେ ଆପଣ ବିଜନେସ୍ କରନ୍ତୁ। ଏସବୁ ଜିନିଷକୁ ଆଲୋଚନା କରୁଛନ୍ତି ବିଜନେସ୍ରେ ସର୍ଭିସ୍ରେ କ'ଣ କ'ଣ ଯୋଗ ରହୁଛି ଆଗକୁ ବଢ଼ିବା ପାଇଁ ଆଲୋଚନା କରିବା ଆସନ୍ତାକାଲି। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।